ଗାଁର ନାଁ ଚନ୍ଦନପୁର। ସେହି ଗାଁରେ ଦୁଇ ଭଉଣୀ ରହୁଥିଲେ। ବଡ଼ ଭଉଣୀ ରୀନା ଓ ଛୋଟ ଭଉଣୀ ମୀନା। ଦୁହେଁ ବହୁତ ସୁନ୍ଦର କିନ୍ତୁ ସ୍ୱଭାବରେ ପୁରା ବିପରୀତ। ରୀନା ଥିଲା ଶାନ୍ତ, ଧୈର୍ଯ୍ୟଶୀଳ ଓ ସମସ୍ତଙ୍କୁ ସହଯୋଗ କରିବାରେ ଆଗରେ। ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ମୀନା ଥିଲା ଅଳ୍ପ ଅଭିମାନୀ, ତିକ୍ତ କଥା କହିବାରେ ଆଗୁଆ ଓ ସବୁ କଥାରେ ନିଜର ମତ ଥୋପିବାକୁ ଭଲ ପାଏ। ତାଙ୍କ ପିତାମାତା ଭାବିଲେ ଦୁଇ ଝିଅଙ୍କର ବିବାହ ଭଲ ଘରେ କରିବା। ଭାଗ୍ୟର କ୍ରୀଡ଼ା ଦେଖ, ଗୋଟିଏ ଘରର ଦୁଇ ଭାଇଙ୍କ ସହିତ ଦୁଇ ଝିଅଙ୍କର ବିବାହ ହେଲା। ଶାଶୁଘରର ନାଁ ପଟ୍ଟନାୟକ ଘର। ସେଠାରେ ଥିଲେ ଶାଶୁ କମଳା ଦେବୀ, କଠୋର କିନ୍ତୁ ଭଲ ମଣିଷ। ଶ୍ୱଶୁର ଗୋପାଳ ବାବୁ ଜ୍ଞାନୀ ଓ ଶାନ୍ତ। ବଡ଼ ପୁଅ ସୁରେଶ ରୀନାଙ୍କ ସ୍ୱାମୀ, ଛୋଟ ପୁଅ ମହେଶ ମୀନାଙ୍କ ସ୍ୱାମୀ। ପ୍ରଥମ ଦିନ ସବୁକିଛି ଭଲ ଥିଲା। ରୀନା ସକାଳୁ ଉଠି ଘର ସଫା କଲା, ଶାଶୁଙ୍କୁ କାମରେ ସହଯୋଗ କଲା, ସମସ୍ତଙ୍କ ପାଇଁ ଚାହା ବନେଇଲା। ଶାଶୁ ଏହା ଦେଖି ମନେ ମନେ ବହୁତ ଖୁସି ହେଲେ। କିନ୍ତୁ ମୀନା ଡେରିରେ ଉଠିଲା, ଫୋନ୍ ଧରି ଗପିଲା, କହିଲା ମୁଁ ଏତେ କାମ କରିପାରିବିନି, ମୁଁ ଆଧୁନିକ ଝିଅ। ଶାଶୁ ଆଗରେ କିଛି କହିଲେନି କିନ୍ତୁ ମନରେ ବହୁତ ରାଗିଲେ। କିଛି ଦିନ ପରେ ରୀନା ସମସ୍ତଙ୍କ ସହିତ ମିଶିଗଲା, ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରଖିଲା। ମୀନା ସବୁବେଳେ ଅସନ୍ତୁଷ୍ଟ ରହେ, ଶାଶୁଙ୍କୁ ଓଲଟି ଜବାବ ଦିଏ। ଗୋଟିଏ ଦିନ ଶାଶୁ କହିଲେ ମୀନା କିଛି କାମ ଶିଖ, ଘର ଚଳେଇବାକୁ ଚେଷ୍ଟା ଦରକାର। ମୀନା ରାଗିଯାଇ କହେ ମୋତେ କିଛି ଶିଖେଇବା ଦରକାର ନାହିଁ। ସମୟ ବିତିବା ସହିତ ଘରର ପରିସ୍ଥିତି ଖରାପ ହେବାକୁ ଲାଗିଲା। ମୀନା ରୀନାକୁ ଈର୍ଷା କଲା। ଗୋଟିଏ ଦିନ ମୀନା ରୀନାକୁ କହିଲା ତୁ ଏତେ ଭଲ ହେବାକୁ ଚେଷ୍ଟା କାହିଁକି କରୁଛୁ? ତୁ ସମସ୍ତଙ୍କ ଆଗରେ ଭଲେଇ ହେଉଛୁ। ରୀନା ଶାନ୍ତ ହୋଇ କହେ ମୁଁ ନାଟକ କରୁନି, ମୁଁ ଶାଶୁଘରକୁ ନିଜ ଘର ଭାବୁଛି। ଦିନକର କଥା, ଶ୍ୱଶୁର ଅସୁସ୍ଥ ହେଲେ। ଘରର ସମସ୍ତ ଦାୟିତ୍ୱ ରୀନା ଉପରେ ପଡ଼ିଲା। ଦିନ ରାତି ସେବା କଲା, ଡାକ୍ତରଙ୍କୁ ଡାକିଲା, ଘର ସମ୍ଭାଳିଲା। ମୀନା ଅଧିକ କାମ ଦେଖି କଲା ନାହିଁ, ଅଭିଯୋଗ କଲା ମୋ ପାଇଁ ଏହା କଷ୍ଟକର। ସେହିଦିନ ଶାଶୁଙ୍କର ମନ ଭାଙ୍ଗିଗଲା। ଦିନେ ମହେଶ ମୀନାକୁ ବୁଝାଏ ତୁ ଭୁଲ କରୁଛୁ, ଘର ମାନେ କେବଳ ସୁଖ ନୁହେଁ, ଦାୟିତ୍ୱ ମଧ୍ୟ ଅଛି। ମୀନା ପ୍ରଥମ ଥର ପାଇଁ ଭାବିଲା। ସେ ଦେଖିଲା ରୀନା କେବେ ଅଭିଯୋଗ କରନି, ସବୁ କାମ ଖୁସିରେ କରେ। ସେ ନିଜ ଭୁଲକୁ ବୁଝିପାରିଲା। ପରଦିନ ମୀନା ସକାଳୁ ଉଠିଲା, ଶାଶୁଙ୍କୁ କହେ ମା ମୁଁ ଭୁଲ କରିଛି, ନିଜ ଭୁଲକୁ ମୁଁ ବୁଝିପାରିଛି। ଶାଶୁ ଆଶ୍ଚର୍ଯ୍ୟ ହେଲେ କିନ୍ତୁ ଖୁସି ହେଲେ। ରୀନା ହସି କହେ ଆମେ ଦୁଇଜଣ ମିଶି ଘରର ଦାୟିତ୍ୱ ନେବା। ଧୀରେ ଧୀରେ ମୀନାର ସ୍ୱଭାବ ବଦଳିଲା, କାମ ଶିଖିବାକୁ ଆଗ୍ରହ ନେଲା, ସମସ୍ତଙ୍କୁ ସମ୍ମାନ କଲା। ଘରର ଖୁସି ଦୁଇ ଗୁଣରେ ଭରିଗଲା। ଶାଶୁ କହିଲେ ଏବେ ମୋ ଦୁଇଟି ଝିଅ ଗୁଣରେ ସମାନ।